କାଲି ମହା ଆଡମ୍ବରରେ ପାଳନ ହେବ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଶିବ ବିବାହ ମହୋତ୍ସବ। ଏନେଇ ପୀଠରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ବରପିତା ଓ କନ୍ୟା ପିତାଙ୍କ ପକ୍ଷରୁ ଚାଲିଛି ଏନେଇ ପ୍ରସ୍ତୁତି ପର୍ବ। ବର ଓ କନ୍ୟା ପିତାଙ୍କ ପକ୍ଷରୁ ମଙ୍ଗୁଳା ଗୁଆ ଓ ନିମନ୍ତ୍ରଣ ପତ୍ର ଇଷ୍ଟଦେବ ଓ ବନ୍ଧୁ ପରିଜନଙ୍କୁ ବଣ୍ଟନ କରାଯାଉଛି। ବାବା ଆଖଣ୍ଡଳମଣିଙ୍କ ପୀଠରେ ଶିବ ବିବାହ ପାଇଁ ଉତ୍ସବ ମୁଖର ହୋଇଛି ଆରଡ଼ି ପୀଠ। ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଆଖଣ୍ଡଳମଣି ପୀଠ। ବୈଦିକ ରୀତିନୀତି ଅନୁଯାୟୀ ବିବାହ ଘରକୁ ନେଇ ବରପିତା ଓ କନ୍ୟା ପିତାଙ୍କ ପକ୍ଷରୁ ଆଜି ଚାଲିଛି ମଙ୍ଗଳପାଗ ନୀତି। ବାବାଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସହ ଚାଲିଛି ପୂଜା ଅର୍ଚ୍ଚନା। ଆଶୀର୍ବାଦ ବିନା ଏ କାର୍ଯ୍ୟ ସମ୍ଭବପର ନୁହେଁ। ଆମ ଭାଗ୍ୟରେ ଏତିକି ମିଳିଛି, ଆମେ ବହୁତ ଖୁସି। ଆଜି ବାବାଙ୍କର ଥିଲା ଡାକିକି ଗୁଆ ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା। ସମସ୍ତେ ଆଜି ଆସିଲେ, ଆସିକି ସମସ୍ତଙ୍କୁ ଠାକୁରଙ୍କୁ ପ୍ରଥମେ ହଳଦୀ ଲଗାଇକି ଗାଧୁଆ ପାଧୁଆ କରିଲୁ। ଫୁଲ ଚନ୍ଦନ ଯେମିତି ଦେବା କଥା ସେମିତି ଭଗବାନଙ୍କୁ ଅର୍ପଣ କଲୁ। ନୂଆ ବସ୍ତ୍ର ପରିଧାନ କଲୁ, ଆଳତୀ କରି ବନ୍ଦନା କଲୁ। ଆଜି ତାଙ୍କର ଆଜି ମନ୍ଦିର କାର୍ଯ୍ୟ ସମାପନ ହେଲା। ଆଜି ବାହାଘର ପାଇଁ ଆମେ ସମସ୍ତେ ସାତ ଜଣ ବହୁତ ଖୁସି ହେଇକି ଯାହାକୁ ଡାକିଥିଲି ସେ ଅମାନ୍ୟ ଗୁଣ କରି ଆସିଲେ ଘରକୁ। ଘର ପାଖକୁ ଆସିକି ମଙ୍ଗଳେଇଲେ ସମସ୍ତେ ଠାକୁରଙ୍କୁ ଗାଧେଇଦେଲୁ। କଞ୍ଚା କ୍ଷୀର, ମହୁ, ହଳଦୀ, ଗନ୍ଧମୂଳା ଦେଇକି ଗାଧେଇଲୁ। ଠାକୁରଙ୍କୁ ଫୁଲ ମାଳ ଦେଇକି ଲୁଗା ପିନ୍ଧେଇକି ଚନ୍ଦନ ସିନ୍ଦୁର ଦେଇ ପୂଜା କଲି ଆଳତୀ କଲୁ। ଆଜି ବୈଦିକ ରୀତିନୀତି ଅନୁଯାୟୀ ମଙ୍ଗଳପାଗ ନୀତି ଅନୁଷ୍ଠିତ ହେଉଛି। ବରପିତା ଓ କନ୍ୟା ପିତାଙ୍କ ପକ୍ଷରୁ ଏକ ସୁସଜ୍ଜିତ ବିମାନରେ ମନ୍ଦିରରୁ ବାବାଙ୍କ ଚଳନ୍ତି ପ୍ରତିମା ହର, ମାତା ପାର୍ବତୀଙ୍କ ଚଳନ୍ତି ପ୍ରତିମା ଗୌରୀଙ୍କୁ ନିଜ ଘରକୁ ନେଇ ଲୋକାଚାରରେ ମଙ୍ଗଳପାଗ ନୀତି ଅନୁଷ୍ଠିତ ହୋଇଛି। ତା ସହ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସହ ପୂଜା ଚାଲିଛି। ବାବା ହର ଓ ମାତା ପାର୍ବତୀଙ୍କୁ ସ୍ଥାନୀୟ ସାତ ଜଣ ମହିଳା ସେବାୟତମାନେ ହଳଦୀ ଚନ୍ଦନ ଅଗୁରୁ ଜଳରେ ମଙ୍ଗଳପାଗ କରିଛନ୍ତି। ଆସନ୍ତାକାଲି ଶିବ ବିବାହ ପ୍ରସେସନରେ ସମସ୍ତ ଦେବଗଣ ସହ ବିଷ୍ଣୁ ବ୍ରହ୍ମା ଯିବେ। ତେବେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନଦୀ ଘାଟମାନଙ୍କର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଏହି ବିବାହକୁ ନେଇ ସ୍ଥାନୀୟ ସେବାୟତଙ୍କ ମଧ୍ୟରେ ବେଶ ଖୁସିର ମାହୋଲ ଦେଖିବାକୁ ମିଳିଛି। ମୌଳିକ ପନ୍ଥାର ଯେମିତି ସାତ ଜଣ ସ୍ତ୍ରୀ ଲୋକମାନେ ଆସିକି ଗୋଟେ ଝିଅକୁ ମଙ୍ଗଳି ଦିଅନ୍ତି, ଆଜି ସେଭଳିଆ ମା ପାର୍ବତୀଙ୍କୁ ସମସ୍ତ ସେବାୟତର ବୋହୂମାନେ ଆସିକି ମଙ୍ଗଳି ଦେଇଛନ୍ତି। ମଙ୍ଗଳା କାମ ଚାଲିଛି। ତାପରେ ବରଘର ତରଫରୁ ସେମାନେ ଆସିକି ପୁଅକୁ ନେଇଯାଇକି ସେଠି ବି ମଙ୍ଗଳା କାମ ଚାଲିଛି। ଆଜି ହେଲା ମଙ୍ଗଳକୃତ୍ୟ। ଏଇ ମଙ୍ଗଳକୃତ୍ୟ ସମସ୍ତ ସେବାୟତଙ୍କ ଘରେ ଚିତା କଳସ ସବୁ ବସିବ। ଆଜି କତୁରୁ ସାତ ଦିନ ପର୍ଯ୍ୟନ୍ତ କେହି ଆମିଷ ଖାଇବେ ନାହିଁ, ପ୍ରତ୍ୟେକ ଘରେ ଅରୁଆ ଭୋଜନ ହେବ। ଚଉଠି ପରେ ଯାଇକି ଜିଜା ମଙ୍ଗଳାହାଣ୍ଡି ଉଠି ସାରିଲା ପରେ ଜିଜା ଆମିଷ ଖାଇବ କି ନ କରିବ ବରଂ। ଉତ୍ସବରେ ରାଜ୍ୟ ଓ ପଡ଼ୋଶୀ ରାଜ୍ୟରୁ ବିଭିନ୍ନ ସାଂସ୍କୃତିକ ବାଦ୍ୟକାରଙ୍କ ସହ ନୃତ୍ୟଶିଳ୍ପୀ ଯୋଗ ଦେବେ। ଏଥିପାଇଁ ପୀଠରେ ସରିଛି ସମସ୍ତ ପ୍ରସ୍ତୁତି। ପୀଠ ରଙ୍ଗୀନ ଆଲୋକମାଳରେ ଝଲସି ଉଠିବା ସହ ବାଜା ବାଣ ରୋଷଣୀରେ ପ୍ରକମ୍ପିତ ହେବ। ଏହି ବିବାହ ଉତ୍ସବ ଦେଖିବା ପାଇଁ ପୀଠକୁ ଏବେଠାରୁ ଭକ୍ତମାନଙ୍କର ଆଗମନ ହେବାରେ ଲାଗିଛି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।